ସେ କଥା କଣ କି, ତମର ମୋର ତ 20 ବର୍ଷର ସମ୍ପର୍କ, ଆଉ ସେ 20 ବର୍ଷ ଭିତରେ ମୁଁ ତମକୁ ଟଙ୍କା 20ଟା କେବେ ମାଗିଛି? କିନ୍ତୁ ମୋର ଯେତେବେଳେ ଯାହା ଦରକାର, ମୁଁ ସବୁବେଳେ ତମ ପକେଟରୁ ମାରି ଦେଇଛି। ଏଇ ଦେଖୁନ, କଲେଜରେ ଆନୁଆଲ ଫଙ୍କସନ ହେଲା, 1200 ଟଙ୍କା ମୁଁ ତମ ପକେଟରୁ ମାରିଦେଲି, ହେଲେ ତମକୁ ମାଗିଛି? ଆଉ କଲେଜରେ ବ୍ୟାଚ୍ ଫିଷ୍ଟ ହେଲା ବେଳେ ତମ ପକେଟରୁ 2200 ଟଙ୍କା ମାରି ଦେଇଥିଲି, କିନ୍ତୁ ତମକୁ ମାଗିଛି? କିନ୍ତୁ ଆଜି ଗୋଟେ ଜିନିଷ ମାଗିବାକୁ ଚାହୁଁଛି। ଆରେ, ଇଏ ଗୋଟେ କଥା? ଆରେ, କଣ ମାଗିବାର କଥା ମତେ ମାଗ। ପୁଅ ଦରକାର। ପୁଅ ମୁଁ କୋଉଠୁ ଆଣିବି? ଆରେ, ସେଇ ପୁଅ ପାଇଁ ପରା ମୁଁ କେତେ ହୁମ ଯଜ୍ଞ ପୂଜା ପାଠ କରିଛି। ଆଁ, କୋଉଠି ଗୁଆ ଖା, କୋଉଠି ପାନ ଖା। ତୁ ଦିନେ ବିଶ୍ୱାସ କରିବୁନି, ତୋ ବୋଉକୁ ରାଉଳ ବୋଲି ଚକେଇଲି ପାଟିରେ। ଶେଷରେ ଏଇ ପୁଅ ହେଲାନି, ତୁ ଶେଷରେ ବାହାରି। ଆଉ କୋଉଠୁ ପୁଅ ଆଣି ମୁଁ ଜନ୍ମ କରି ପୁଅ? ଓହୋ ବାପା, ସେ ପୁଅ ନୁହଁ। ମୁଁ ଗୋଟେ ପୁଅକୁ ପସନ୍ଦ କରିଛି, ସେଇ ପୁଅ ମୋର ଦରକାର। ପସନ୍ଦ କରିଛି ନା, ସେ ଦରକାର ନା? ହଁ। ତାପରେ ମୁଁ ହେଇଯିବି ପରିଷ୍କାର। ଗୋଟିଏ ଜାଗା ଦେବି, ହେଇଯିବ ପୁରା ପରିଷ୍କାର।